ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶର ନାମ କ'ଣ? ଅପସନ୍ ଏ ପାକିସ୍ତାନ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଭାରତ। ଏହାର ସଠିକ ଉତ୍ତର ହେଲା ଭାରତ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା ଭାରତ ପରେ ଅନ୍ୟ କେଉଁ ଦେଶରେ ତାଜମହଲ ଅଛି? ଅପସନ୍ ଏ ନେପାଳ, ଅପସନ୍ ବି ଶ୍ରୀଲଙ୍କା, ଅପସନ୍ ସି ବାଂଲାଦେଶ, ଅପସନ୍ ଡି ଆମେରିକା। ଏହାର ସଠିକ ଉତ୍ତର ହେଲା ବାଂଲାଦେଶ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା କେଉଁ ଗଛଟି ଅଧିକ ଅମ୍ଳଜାନ ଦିଏ? ଅପସନ୍ ଏ ଶାଳ ଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ପଣସ ଗଛ, ଅପସନ୍ ଡି ବର ଗଛ। ଏହାର ସଠିକ ଉତ୍ତର ହେଲା ଅଶ୍ୱତ୍ଥ ଗଛ।